ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋର ବେଙ୍ଗଲୋରରେ ପ୍ରଥମ ଦିନ ଠାକୁର ପୂଜା, କାରଣ ମୁଁ 3 ଦିନ ହେଲା ଆସିଲିଣି, ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ପ୍ରତିଷ୍ଠା କରିପାରିନଥିଲି। ଆଜି ପବିତ୍ର ରଥଯାତ୍ରା ଯେହେତୁ, ଆଜିଠୁ ଭଲ ଦିନ ଆଉ ମୁଁ ପାଇନଥିଲି। ତ ଆଜି ହିଁ ମୁଁ ଠାକୁର ପୂଜାରୁ ମୋ ଦିନଟି ଷ୍ଟାର୍ଟ କରିଦେଇଥିଲି। ପୂଜା କରିବି ବୋଲି ସକାଳୁ ସକାଳୁ ହଜବେଣ୍ଡକୁ ପଠାଇ ଦେଇଥିଲି ଧୂପକାଠି, ଫୁଲ, ଚନ୍ଦନ ସବୁ ମୋତେ ଆଣି ଦେବା ପାଇଁ। ତ ସେ ମୋତେ ଆଣି ଦେଇ ଦେଇଥିଲେ। ଠାକୁର ପୂଜା ସାରି ମୁଁ ଚାଲି ଆସିଥିଲି କିଚେନକୁ। କିଚେନରେ ମୁଁ ଏଠି ସ୍ପ୍ରାଉଟ୍ କରିଦେଇଥିଲି ବ୍ରେକଫାଷ୍ଟ ପାଇଁ ଆଉ ଏପଟେ ମୁଁ ରାଇସ୍ ବସେଇ ଦେଇଥିଲି ଲଞ୍ଚ ପାଇଁ। ଦେନ୍ ମୁଁ ମୋର ଏବିସି ଜୁସ୍ ନେଇଯାଇଥିଲି ଆଉ ମିଷ୍ଟରଙ୍କ ପାଇଁ ମିଷ୍ଟରଙ୍କ ଡିମାଣ୍ଡରେ ମିଲ୍କ ସେକ୍ ତିଆରି କରିଦେଇଥିଲି। ଆଜି ଯେହେତୁ ମିଷ୍ଟରଙ୍କର ଛୁଟି ନଥିଲା, ତ ଆମେ ରଥଯାତ୍ରା ଦେଖିବା ପାଇଁ କୁଆଡ଼େ ବାହାରକୁ ଯାଇନଥିଲୁ। ସେ ୱାର୍କ ଫ୍ରମ୍ ହୋମ୍ କରୁଥିଲେ, ତ ଘରେ ଆଜି ରହିଥିଲେ। ଦେନ୍ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରି ତାଙ୍କ ପାଖକୁ ନେଲା ବେଳକୁ ଦେଖନ୍ତୁ, ସେ ଖଟ ଉପରେ କେମିତି ନେଟ୍ରେ ମାଛ ପଡ଼ିଲା ପରି ପଡ଼ିଛନ୍ତି। ତାପରେ ଚାଲି ଆସିଥିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚ ପ୍ରିପାରେସନ୍ କରିସାରିଲା ପରେ ଲଞ୍ଚ କରିଦେଇଥିଲୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ। ତାପରେ ଚାଲି ଯାଇଥିଲୁ ରେଷ୍ଟ ନେବାକୁ। ରେଷ୍ଟ ନେଇକି ଉଠିଲା ବେଳକୁ ଦେଖିଲୁ ବାହାରେ ଟିକେ ବର୍ଷା ହେଉଥିଲା। ହଠାତ୍ ବାହାରକୁ ଆସି ଦେଖିଲା ବେଳକୁ ବର୍ଷା ହିଁ ନାହିଁ, ଆଉ ବର୍ଷା ସରିଗଲା। ଏପଟେ ଓଡ଼ିଶାରେ ତ ବହୁତ ଜୋରରେ ବର୍ଷା ହେଉଛି ବୋଲି ମୁଁ ଶୁଣିଛି। ତାପରେ ଆମେ ଦୁଇ ଜଣ ଟିକେ ସ୍ନାକ୍ସରେ ପିଜୁଳି ଖାଇ ଦେଇଥିଲୁ ଆଉ ଏପଟେ ବସିକି ରଥଯାତ୍ରା ଟିଭିରେ ଦେଖୁଛୁ ଲାଇଭ୍ ଟେଲିକାଷ୍ଟ। ଏତେ ସବୁ ଭିତରେ ଏବେ ଆସି ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ଡେରି ନକରି ସନ୍ଧ୍ୟା ଦେଇଥିଲି। ଆଉ ସନ୍ଧ୍ୟା ଦେଇସାରି ହଜବେଣ୍ଡକୁ ପଚାରିଥିଲି ସ୍ନାକ୍ସରେ ସେ କ'ଣ ଖାଇବେ ବୋଲି। କ'ଣ ଖାଇବ ଏବେ? ହୁଁ। କ'ଣ ଖାଇବ? ଘରେ ଯୋଉ କୋବି ବନେଇ ନଥିଲା, କୋବି, ପତ୍ର କୋବିର ଗୋଲେଇ ଗୋଲେଇ କରିକି ବନା ଅଛି। ହଉ, ଠିକ୍ ଅଛି। ଓଡ଼ିଶାରେ ଥିଲାବେଳେ, ମାନେ ଶାଶୁଘରେ ଥିଲାବେଳେ, ମୁଁ ଥରେ ପତ୍ରକୋବିକୁ ଗ୍ରେଡ଼ କରିକି ତା ଦେହରେ ମସଲା ପକାଇକି, ବେସନ ଅଳ୍ପ ପକାଇକି କିଛି ଛାଣିଲା ପରିକା କରିଦେଇଥିଲି, ଯେଉଁଟାକି ହଜବେଣ୍ଡକୁ ମୋର ବହୁତ ଭଲ ଲାଗିଥିଲା। ତ ସେ ଆଜି ମୋତେ ଡିମାଣ୍ଡ କରିଥିଲେ ସେଇଟା ଖାଇବା ପାଇଁ। ବଟ୍ ମୁଁ ଏଠି କରିକି ନେଲା ଭିତରେ ଦେଖନ୍ତୁ, ସେ କେମିତି ଶୋଇ ପଡ଼ିଲେଣି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।